ସରପଞ୍ଚରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ ଚାଷୀ ପରିବାରର ପୁଅ। ଆଦିବାସୀ ନେତା ବିଷ୍ଣୁଦେବ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ଦୀର୍ଘଦିନର କଳ୍ପନା ଜଳ୍ପନାର ଅନ୍ତ। ବିଷ୍ଣୁଦେବଙ୍କ ନାଁରେ ବାଜିଲା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ମୋହର। ଆଜି ରାୟପୁରରେ ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେବଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଛି। ବୈଠକରେ ଉପସ୍ଥିତ ଥିଲେ ତିନି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ନେତା ନିର୍ବାଚିତ ହେବା ପରେ ବିଷ୍ଣୁଦେବ କହିଛନ୍ତି, ସବ୍କା ବିଶ୍ୱାସ ଏବଂ ଛତିଶଗଡ଼ ଜନତାଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିର ପୂରଣ ପାଇଁ ବିନମ୍ରତାର ସହ କାମ କରିବେ। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଥିବାରୁ ମୋଦି, ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଷ୍ଣୁଦେବ। हमारी प्राथमिकता रहेगी कि हम लोगों ने जो चुनावी घोषणा पत्र जारी किया है, मोदी की गारंटी, उसमें जो भी वादे छत्तीसगढ़ की जनता से किए हैं उसको प्राथमिकता से पूरा करना ये हमारा काम होगा। पिछले पांच वर्षों में पूरे प्रदेश में 18 लाख लोग पक्का के मकान प्रधानमंत्री आवास से वंचित हुए हैं। सबसे पहला काम 18 लाख ମକାନ। 68 ବର୍ଷୀୟ ବିଷ୍ଣୁଦେବ ସାଏ ସରପଞ୍ଚରୁ ତାଙ୍କ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ତାଙ୍କର ଘନିଷ୍ଠତା ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସହ ମଧ୍ୟ ତାଙ୍କର ବେଶ୍ ଘନିଷ୍ଠତା। ଆଦିବାସୀ ଚେହେରା ଭାବେ ସେ ମୁଖ୍ୟମନ୍ତ୍ରୀ ଦୌଡ଼ର ଆଗରେ ଥିଲେ। ପୂର୍ବରୁ 4 ଥର ସାଂସଦ ହୋଇସାରିଛନ୍ତି ବିଷ୍ଣୁଦେବ। କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 1990ରୁ 1998 ପର୍ଯ୍ୟନ୍ତ ବିଧାୟକ ଥିଲେ। 2006ରେ ତାଙ୍କୁ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ମିଳିଥିଲା। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଥିଲେ ବିଷ୍ଣୁଦେବ। ମୁଖ୍ୟମନ୍ତ୍ରୀ ଭାବେ ଚୟନ ହେବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। पूरा सेवा करने का मौका मिला, चांस मिला है, इससे और क्या हो सकता है। छत्तीसगढ़ अड़ुआ सरला। ଆସନ୍ତାକାଲି ମଧ୍ୟପ୍ରଦେଶ ବିଧାୟକ ଦଳ ବୈଠକ। ନବନିର୍ବାଚିତ ବିଧାୟକଙ୍କ ସହ ଜଣ ଜଣ କରି ଆଲୋଚନା କରି ମତାମତ ନେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। କାଲି ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇପାରେ ମଧ୍ୟପ୍ରଦେଶ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହ ପ୍ରହ୍ଲାଦ ପଟେଲ ଓ ନରେନ୍ଦ୍ର ସିଂ ତୋମାରଙ୍କ ନାଁ ଚର୍ଚ୍ଚାରେ ରହିଛି। ଉଭୟ ବିଧାନସଭା ନିର୍ବାଚନ ଜିତିବା ପରେ ଲୋକସଭା ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏପଟେ ବିଜେପିର ବିଜୟ ପରେ ରାଜ୍ୟସାରା ଘୁରି ବୁଲୁଛନ୍ତି ଶିବରାଜ ସିଂ ଚୌହାନ, ବଢ଼ାଉଛନ୍ତି ଲୋକସମ୍ପର୍କ। ରବିବାର ଭୋପାଳ କରୁଣାଧାମ ଆଶ୍ରମରେ ତାଙ୍କୁ ଆରତୀ କରୁଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ପାଇଁ ମୋହର ବାଜିବ। ମଙ୍ଗଳବାର ବସିବ ରାଜସ୍ଥାନ ବିଧାୟକ ଦଳ ବୈଠକ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଅଧିକ ଆଶାୟୀ। ବସୁନ୍ଧରା ରାଜେଙ୍କୁ ମିଶାଇ ରେସ୍ରେ ପ୍ରାୟ ଅଧଡଜେନ୍ ନେତା। ଆଜି ବସୁନ୍ଧରାଙ୍କ ବାସଭବନରେ ବହୁ ବିଜେପି ବିଧାୟକ ଓ ପୂର୍ବ ବିଧାୟକମାନଙ୍କ ମେଳି ହୋଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।